ଆପଣ ମାନେ ଦେଖୁଛନ୍ତି ଯେ ପାଖାପାଖି ଆମେ ଗାଁରୁ ହଜାର ଫୁଟ ଉପରେ ଜଙ୍ଗଲ ଉପରକୁ ଉଠିଛୁ, ପାହାଡ ଉପରକୁ ଉଠିଛୁ, ସେଠି ଆମେ ନିଆଁ ଲିଭଉଛୁ। ଜନସାଧାରଣଙ୍କୁ ଏତିକି ଅନୁରୋଧ କରିବାକୁ ଚାହିଁବି ଯେ ଜଙ୍ଗଲ ଉପରେ ନିଆଁ ଲାଗିଲେ ତାକୁ ଲିଭେଇବା କେତେ କଷ୍ଟଦାୟକ। ଏଇ ଯେଉଁ ଭାଇମାନେ ଏପାରେ ଅଛନ୍ତି, ଆଜି ସେମାନେ ଯୋଗଦାନ ଦେଇଛନ୍ତି ସ୍ୱ ଇଚ୍ଛାରେ, ସେମାନେ କେତେ କଷ୍ଟ ଅନୁଭବ କରୁଛନ୍ତି, ଆମେ ଲିଭେଇବା କେତେ କଷ୍ଟ କରୁଛୁ, ସେଟା ଆପଣମାନେ ହୃଦୟଙ୍ଗମ କରିପାରୁଛନ୍ତି। ମୁଁ ଅନୁରୋଧ କରିବାକୁ ପାଇବି ସମସ୍ତ ଜନସାଧାରଣଙ୍କୁ ଯେ ଆପଣମାନେ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ତାକୁ ଆପଣ ବାରଣ କରନ୍ତୁ, ଏବଂ ବିସ୍ତାର ଭାବରେ ଯେତିକି ସାଧାରଣ ଆମର ଅଛନ୍ତି ଆଦିବାସୀମାନେ, ଆମ ଜଙ୍ଗଲ ବଞ୍ଚିଲେ ଆମେ ଆଦିବାସୀ ବଞ୍ଚିବା, ଯେମିତି ସ୍ୱାଧୀନ ଭାବରେ ଆଦିବାସୀମାନେ ବଞ୍ଚିବାର ଅଧିକାର ଅଛି, ଏ ଜଙ୍ଗଲ ମଧ୍ୟରେ ଥିବା ସମସ୍ତ ଜୀବଜନ୍ତୁ ମଧ୍ୟ ତାଙ୍କୁ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି, ତେଣୁ ଆମେ ତାକୁ ମଧ୍ୟ ବଞ୍ଚିବାର ସୁଯୋଗ ଦେବା। ଏବଂ ଅନୁରୋଧ କରିବି ଯେଉଁ ମାତ୍ରା ଶିମିଳିପାଳରେ ଜଙ୍ଗଲ ନିଆଁ ଲାଗିଛି, ଆପଣମାନେ ସମସ୍ତେ ମିଳିମିଶି ଆସନ୍ତୁ, ସମସ୍ତେ ଜଙ୍ଗଲରେ ଯେତିକି ନିଆଁ ଲାଗିଛି ତାକୁ ପ୍ରତିରୋଧ କରିବା, ଯେଉଁ ପରିବେଶ ଦୂଷିତ ହେଉଛି ତାକୁ ଆମେ ସନ୍ତୁଳିତ ରଖିବା, ଏବଂ ଜୀବଜନ୍ତୁମାନେ ଯେଉଁ ମେ ଏବଂ ଜୁନ୍ରେ ଯେଉଁ ପ୍ରଚୁର ଖରା ହେବ ସେମାନେ ଖାଇବାକୁ ପାଇବେନି, ତାଙ୍କ ପ୍ରତି ଆପଣଙ୍କର ସହାନୁଭୂତି ହେବେ। ଏବଂ ଗାଁ ଗୁଡ଼ାକୁ ସେମାନେ ଚାଲି ଆସୁଛନ୍ତି, ଆଜି ବୃନ୍ଦେ ପଶିରେ ଗୋଟେ ହରିଣ ଯେଉଁମାନେ ଧରିଛନ୍ତି ଗାଁମାନେ, ତାଙ୍କୁ ଧନ୍ୟବାଦ ଦେବି, ଫରେଷ୍ଟମାନଙ୍କୁ ହ୍ୟାଣ୍ଡଓଭର କରିଛନ୍ତି। ତେଣୁ ଏହି ସମସ୍ୟା ନ ଉପୁଜୁ, ତେଣୁ ସମସ୍ତେ ଲାଗିପଡ଼ି ଜଙ୍ଗଲରୁ ଆମେ ନିଆଁକୁ ଲିଭେଇବା ଏବଂ ଜଙ୍ଗଲକୁ ସୁରକ୍ଷା କରିବା। ନମସ୍କାର।